हेलो हाय गाइस। तो गोटे कथा कहबी मु शेयर करूची आपण मान समस्तंकु। मु भाबुची गोटे यूट्यूबर हेबा पई चाहूची, गोटे क्रिएटर वीडियो बनाया पई चाहूची, निजर किछि करिया पई चाहूची, को केमता कंटेंट बनाबी, कोडा वीडियो बनाबी जेमति कि वायरल हबो। तो समस्ते किछि ना किछि माइंड नेकी समस्ते वीडियो बनाउचंदी। तो बहुत जन एमती अछंती, तो लो बजेट रु शुरू करंती, स्टार्ट करंती वीडियो गुडाको। तो भाई देखो यार, जो वीडियो में जो छोट ब्लॉगर में जो माने बनाउछन ताको भाई सपोर्ट करो यार। से सपोर्ट आपन माने जदी तांको भल पाबा सपोर्ट देबे ना, तो से माने आगो को आउ किछि करि पारबे। तो आपन को सपोर्ट पई हमें बहुत किछि करूछु। तो आउ गोटे कथा कहବାକୁ जाଉଛି, ମୁଁ ଯୋଉ ବ୍ଲଗ ବନାଉଛି, ଯୋଉ ଭିडिଓ ଗୁଡାକ ବନାଉଛି, ଆମ ଘରେ ନା କେହି ଜାଣି ନାହାନ୍ତି। ମୋ ଭାଇ ଜାଣି ନାହାନ୍ତି କି ମୋ ବାପା ମା ଜାଣି ନାହାନ୍ତି। ଯୋଉ ଦିନ ଜାଣିବେ କି ମୋ ଝିଅ ବାହାରକୁ ଯାଇଛି ପାଠ ପଢିବା ପାଇଁ, ଆଉ ଏମିତି ଭିडिଓ ବନେଇକି ୟୁଟ୍ୟୁବ ରେ ପୋଷ୍ଟ କରୁଛି ନା, ଅପଲୋଡ କରୁଛି ନା, ତ ମତେ କହିବେ କି यार ତୁ ସେଇଠି ଯାଇଛୁ ସତ, କିନ୍ତୁ ପାଠ ଅପେକ୍ଷା ତୁ ଭିडिଓ ଅପଲୋଡ ୟୁଟ୍ୟୁବ ଏଇଗୁଡାକ ବନାଉଛୁ, ଏମିତି ସମସ୍ତେ କହିବେ। यार जो ସେମାନେ ଯଦି କହିକି ମତେ ଭିडिଓ बनाଇବା ପାଇଁ ବନ୍ଦ କରିଦେବେ, या ସପୋର୍ଟ କରିବେନି କି ଆଗକୁ କରେ ବୋଲି, ତ ମୁଁ କଣ କରିବି ସେଇ ଟାଇମରେ ମୁଁ ଜାଣିନି। ବଟ୍ ଆପଣ ମାନଙ୍କୁ କହିଦଉଛି, ମୋ ଯାହା ବି ହେଇଯାଉ ମୁଁ ଭିडिଓ ବନାଇବାର ଛାଡିବିନି। ତ ଆପଣ ମାନଙ୍କ ସପୋର୍ଟ ରୁ ହିଁ ମୁଁ ଆଗକୁ ବଢିବି। ଆପଣଙ୍କୁ ଭଲ ପାଇବା ହିଁ ମତେ ଦରକାର। ତ ଗାଇସ୍ ପ୍ଲିଜ ସପୋର୍ଟ କରିବେ। ମୁଁ ଜାଣିନି, ମୁଁ ଚାहे कि ମୁଁ କ୍ୟାରିୟର को ଚେଞ୍ଜ करे, ମୁଁ ମୋର ବେଷ୍ଟ जो बेस्ट देवा ପାଇଁ ଚାହୁଁଛି। ତ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ପାଇଁ ତ କିଛି ବି ତ କରି ହବ ନା। ତ ଆପଣ ଯଦି ସପୋର୍ଟ କରିବେନି କି ଭଲ ପାଇବା ଦେବେନି, ତ କେମିତି ଗୋଟେ ଜଣେ ମଣିଷ କେମିତି କରିପାରିବ? ଗୋଟେ ସପୋର୍ଟ